ଗାଇସ୍ ୱେଲକମ୍ ଚ୍ୟାନେଲ୍। ତ କ'ଣ କରୁଛନ୍ତି ସମସ୍ତେ? ହୋପ୍ସ ସମସ୍ତେ ମାର୍କେଟିଂରେ ଲାଗିଥିବେ, କାହିଁକି ନା ଆମର ଓଡ଼ିଆ ଘରରେ ଓଡ଼ିଆ ପରମ୍ପରା ଷ୍ଟାର୍ଟ ହେଇଗଲା, ମାନେ ଓଡ଼ିଆ ପର୍ବପର୍ବାଣି ଷ୍ଟାର୍ଟ ହେଇଗଲାଣି। ତ କାଲି ନାଇଁ ପହରଦିନ ଅଛି ଆକ୍ଚୁଆଲି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ, ମାଣବସା, ଗୁରୁବାର ଏସବୁର ମାର୍କେଟିଂ ଚାଲିଛି। ତ ମୁଁ ଏବେ ଆସିଛି ଫାଷ୍ଟ ରିଲାଏନ୍ସକୁ, କାହିଁକି ନା ଆମର ସବୁ ପିଠାପଣା ହେବ, ତାର ତ ସବୁ ପୁଣି ସପିଂ କରିବାର ଅଛି ନା, ତାର ସବୁ ସପିଂ କରିବା ପାଇଁ ଆସିଛି। ଫାଷ୍ଟ ଏଠି ମୁଁ ଗ୍ରୋସରୀ ସପିଂ ତ ଫାଷ୍ଟ ମୁଁ ଏଠି ଗ୍ରୋସରୀ ସପିଂ କରିସାରିଦେଲି, ଦେନ୍ ଯାଉଛି କେଉଁ ରାସ୍ତା, ଯେଉଁମାନେ ଭୁବନେଶ୍ୱରରେ ରହିଛନ୍ତି ସେମାନେ ଫୋର୍ ସିଓର୍ ଜାଣିପାରୁଥିବେ। ତ ଏବେ ଯାଉଛି ମୁଁ ଏକ ନମ୍ବର ହାଟକୁ, ପରିବା ମାର୍କେଟିଂ, ତା'ପରେ ଯେଉଁ ଗୁରୁବାର ପାଇଁ ସବୁ ଧାନ ବେଣି ଏସବୁ ଜିନିଷ ଆଣିବା ପାଇଁ। ତ ଯେତେବେଳେ ବି ଏ ମାର୍କେଟ ବିଲ୍ଡିଂ ଲାଇନ୍କୁ ଯାଆନ୍ତି, ପୁରା ଲାଇଟନିଂ, ମାନେ ପୁରା ବଡ଼ ବଡ଼ ଦୋକାନ, ମାନେ ମସ୍ତ ଲାଗେ ନା। ତ ଏଠି ମୁଁ ଫାଇନାଲି ହାଟରେ ଆସିକି ପହଞ୍ଚିଗଲି। ଦେଖନ୍ତୁ ହାଟରେ ମୁଁ ଏକା ଆକ୍ଚୁଆଲି ଗ୍ରୋସରୀ ସାମାନକୁ ଜଗିକି ବସିଛି, ଆଉ ବିକାଶ ଯାଇଛନ୍ତି ସବୁ ପରିବାପତ୍ର ମାର୍କେଟିଂ କରିବା ପାଇଁ। ଆଉ କାହିଁକି ନା ଗ୍ରୋସରୀ ସାମାନକୁ ଧରିକି ଗାଡ଼ି ଚଲେଇ ଚଲେଇ ମାର୍କେଟିଂ କରିହେବନି, ବହୁତ ଡିଫିକଲ୍ଟ, ସୋ ଦେଟ୍ ସିଏ ଗଲେ ମାର୍କେଟିଂ ପାଇଁ, ପରିବା ମାର୍କେଟିଂ ପାଇଁ। ଆଉ ମୁଁ ଗ୍ରୋସରୀକୁ ଜଗିକି ବସିଛି। ଆଉ କାହାକୁ କାହାକୁ ଏଇଭଳିଆ ଭଲ ଲାଗେ, ମାନେ କ'ଣ କହିଲେ, ପରିବା ମାର୍କେଟିଂ କରିବା? ସିରିୟସ୍ଲି ମୁଁ କହୁଛି, ମୁଁ ମେ ବି ପରିବା ମାର୍କେଟିଂ କେବେ ବି କରିନଥିଲି ବାହାଘର ଆଗରୁ। ବାହାଘର ଆଗରୁ ରେୟାର୍, ଏମିତି ଯେତେବେଳେ ପିଜି କରୁଥିଲେ ସେତେବେଳେ ରେୟାର୍ ଏମିତି ଆମେ ଯାଉ ପ୍ରପର୍ ହାଟକୁ ଯାଇକି ମାର୍କେଟିଂ କରିବା। ଛୁଆବେଳେ ତ ଯାଇଥିଲି ବାବାଙ୍କ ସହିତ, ବଟ୍ ପୁଣି ଆଉଥରେ ସେଇ ହାଟକୁ ଯାଉ ପୁଣି ମାର୍କେଟିଂ କର, ବଟ୍ ସେଇ ମଜାଟା ନଥାଏ ଯେଉଁ ମଜା ମାନେ ଛୁଆବେଳେ ଥିଲା ପରିବା ମାର୍କେଟକୁ ଯିବାର, ହାଟକୁ ଯିବାର। ଏବେ ତ ସେ ମଜା ଆଉ ଟୋଟାଲି ବି ନାହିଁ, ଫିର୍ ବି ଠିକ୍ ଠାକ୍ ଲାଗୁଥିଲା। ଆଉ ପରିବା ବି ବହୁତ ଶସ୍ତା ହେଇଯାଇଥିଲା, ସତ କହିବା ପାଇଁ ହେଲେ ପରିବା ଏତେ ଶସ୍ତା ହେଇଯାଇଛି ଆମେ ଜାଣିନଥିଲୁ, ବହୁତ ବହୁତ। ତ ଗୁରୁବାର ପାଇଁ ପ୍ଲସ୍ ପ୍ରଥମାଷ୍ଟମୀ ପହରଦିନ, ତ ତା'ର ପ୍ରପର୍ ମାର୍କେଟିଂ ମାନେ ପୁରା ମାନେ କ'ଣ କହିଲେ, ଭେରାଇଟି ଟାଇପ୍ସ ଅଫ୍ ମାର୍କେଟିଂ ଥାଏ, ଯେମିତିକି ଭେଜିଟେବୁଲ ଉପରେ ହେଲା କିମ୍ବା ପୂଜା ପାଇଁ ଯେଉଁ ଧାନ ପାନ ସବୁ ମାର୍କେଟିଂ ଥାଏ, ସେସବୁ ମାର୍କେଟିଂ ଚାଲିଛି। ମୁଁ ଆକ୍ଚୁଆଲି ଗ୍ରୋସରୀ ସପିଂ କରେ, ଗ୍ରୋସରୀ ଆସିଯାଇଛି, ତ ମୁଁ ଗ୍ରୋସରୀକୁ ଏଠି ଚଗିକି ବସିଛି, ଏଠି ଅଛି। ଫ୍ରୋଜନ୍ ଦୁଇଟା ଫ୍ରିଜ୍ରେ ରଖିଦେଲେ ହେବ। ଏଇଟା ତ ଗଲା ଥର କେତେ, 21 ଟଙ୍କା? ଏଇଟା କେତେ ଲେଖା ହେଇଥିଲା କି? 42 ଟଙ୍କା ଦେଖ ଲେଖା ହେଇଥିଲା। ହଁ 21 ଟଙ୍କା ପଡ଼ିଲା। ହଁ ତ ଭଲ ତ, ଆଉ କେତେ ଶସ୍ତାରେ ଦିଅନ୍ତା କି ତମକୁ? ଏଇଟା କେତେ ଥିଲା? ଏଇଟା ଦେଖ 152 ଟଙ୍କା ଥିଲା। ନାଇଁ 199। ହଁ 149 ନେଲା। ଇଏ ନୋଟ୍ସ। ପାଣିରେ ଉଦା ଉଦା ଲାଗୁଛି, ସେଇଟା ଥିଲା ପା, ଖୋଲିଦେଲି ସାଙ୍ଗେ ସାଙ୍ଗେ। କିରା ପାସ୍ତା ଛାଡ଼ୁନାହାନ୍ତି, ତୁମେ କ'ଣ ଦୁଇ ପ୍ରକାର ଚାଉଳ ଆଣିଛ କି? ଚିନିଟା କ'ଣ ଏମିତି ହେଇଗଲ? କିଛି ଶୁଲ, ହଉ ଠିକ୍ ଅଛି, ଧାନଟା ରଖିଦେ ଫାଷ୍ଟ, କହିଲି ଧାନଟା ରଖିଦେବି ପୁରା। ହଳଦି ପତ୍ର, ଏ ପରିବା ଗୁଡ଼ା କାଢ଼ କାଢ଼ କାଢ଼, ପରିବା କାଢ଼ିଦେବ, ଇଏ ହେଇଯିବ। ଗୁଡ଼ ମର୍ଣ୍ଣିଂ ଗାଇଜ୍, ତ କିଚେନ୍ରେ ଅଛି, ପୁରା ଷ୍ଟ୍ରେଟଲି ଖରାପ ପଡ଼ୁଛି। ଆଉ କାଲି ସନ୍ଡେ ଥିଲା, ସନ୍ଡେରେ ମୁଁ ଟୋଟାଲି ଆପଣମାନଙ୍କ ସହିତ କଥା ହେଇପାରିନି କି କିମ୍ବା ଠିକ୍ସେ ବ୍ଲଗ୍ ବି ବନେଇପାରିନି, କାହିଁକିନା ଟିକିଏ ବିଜି ଥିଲେ, କିଛିର ପ୍ଲାନିଂ ଚାଲିଥିଲା, ସୋ ଦେଟ୍। ଆଉ ଏବେ ମର୍ଣ୍ଣିଂରେ ଉଠିକି ଗୋଟେ କପ୍ ଚା ପିଇ ସାରିଲିଣି, ଚା ପିଇ ସାରିକି ପୁରା ଲାଗି ପଡ଼ୁଛି ରୋଷେଇରେ, ଫ୍ରାଏଡ଼୍ ରାଇସ୍ ବନେଇ ଭାବୁଛି,
ଆଉ କାଲିର ପନିର ତରକାରୀ ଅଛି, ମୋତେ ବସ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ପଡ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା ସବୁ କିଛି ବନେଇବା। ଆଉ ମୋ ତଣ୍ଟି ଆଜି ପୁରା ଫସି ହେଇଛି, ଆଉ ମୁହଁ ପୁରା ଫୁଲକା ଫୁଲକା ଦେଖାଯାଉଛି, କାହିଁକିନା ପ୍ରତ୍ୟେକ ଦିନ ସକାଳ ଉଠିଲେ ଏଇ ଟାଇପ୍ର ହିଁ ମାନେ ରହୁଛି। ତ ତଣ୍ଟିର ଆବାସ ବାହାରିଲେ ଚାଲନ୍ତୁ ଫଟାଫଟ ରୋଷେଇ ହିଁ ଷ୍ଟାର୍ଟ କରିବା, ଆବାସ ବାହାରିଲେ ପୁଣି କଥା ହେବା। ତ ଏଇଟା ଯେଉଁ ନଟ୍ସ ୱିଥ୍ କହନ୍ତି ଓଟ୍ସ ଥିଲା, ଆଇ ଡୋଣ୍ଟ ନୋ ୟାର ଏଠି ନଟ୍ସ ବୋଲି କ'ଣ ପାଇଁ ଲେଖା ହେଇଛି, ମୋତେ ଯେମିତି ଲାଗିଲା ୱେଷ୍ଟ ଅଫ୍ ମନି, କେହି ଆକ୍ଚୁଆଲି ଏକ ଆଣିବା କଥା ନୁହଁ। ବାସ୍ ଟିକେ ଏଠି କର୍ଣ୍ଣଫ୍ଲେକ୍ସ ଦେଇଦେଇଛି, ଓଟ୍ସ ଓଟ୍ସ ତ ପ୍ରାୟ ମାନେ 80% ଓଟ୍ସ ଅଛି, ସବୁ ତ ଓଟ୍ସ। ଆଉ ନଟ୍ସ କାହିଁ, ମୋତେ ତ ନଟ୍ସ ଦେଖା ହିଁ ଯାଉନି, ଇଏ ବୋଧେ କିସମିସ୍, ଖାଲି କିସମିସ୍ କିସମିସ୍ ହିଁ ଦେଖାହେଉଛି ମୋତେ। ଆଲମଣ୍ଡ ଆଲମଣ୍ଡ, ହଁ ଏଠି ଆଲମଣ୍ଡ ଗୋଟେ ଦୁଇଟା ଦେଖାହେଉଛି, ଆଉ ତ କିଛି ବି ଦେଖାଯାଉନି, ମାନେ ୱେଷ୍ଟ ଅଫ୍ ମନି ହେଇଗଲା ୟାର। ସିରିୟସ୍ଲି ଲିଟ୍ରାଲି ୟାକୁ ମୁଁ କ'ଣ ପାଇଁ ଆଣିଲି ଏବେ ଭାବୁଛି, ମୁଁ ଆଉ କିଛି ଆଣିଥିଲେ ଯାଆନ୍ତା, ଥଣ୍ଡା ହେଇଛି ହେଇଛି ଆଉ କ'ଣ କରିବା। ସକାଳେ ଆପଣମାନଙ୍କ ସହିତ କଥା ହେଇଥିଲି, ଦେନ୍ ଟୋଟାଲି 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 କଥା ହେଇନି, ବ୍ଲଗ୍ କଣ୍ଟିନ୍ୟୁ ଟୋଟାଲି ମୁଁ କରିପାରିନି, ଫ୍ଲେକ୍ଚୁଏଟ୍ ହେଉଛି ବ୍ଲଗ୍, ଆଇ ନୋ କଣ୍ଟିନ୍ୟୁସ୍ ସୁଟ୍ ବି ମଧ୍ୟ ମୁଁ କରିପାରୁନି ବ୍ଲଗ୍, ମାନେ ପ୍ରପର୍ ବ୍ଲଗ୍ ସରି ବ୍ଲଗ୍, ବିକଜ୍ ଯେତେବେଳେ ଆମର ଓଡ଼ିଆ ଘରର ଓଡ଼ିଆ ପରମ୍ପରାର ସବୁ ପର୍ବପର୍ବାଣି ଷ୍ଟାର୍ଟ ହେଇଯାଏ, ସେତେବେଳେ ସବୁ ଘରର ବୋହୂମାନେ ବିଜି ହେଇଯାଆନ୍ତି, ଯେମିତିକି କାଲି ପ୍ରଥମାଷ୍ଟମୀ ଅଛି, ପ୍ରଥମ ଅଷ୍ଟମୀ ପାଇଁ ସବୁ ଏ ଟୁ ଜେଡ଼୍ ରେଡ଼ି କର କର, ଆଜି ପାଟି ଲାଗୁଛି ୟାର କ'ଣ ପାଇଁ ଡୋଣ୍ଟ ନୋ। ଦେନ୍ ଗୁରୁବାର ଆସୁଛି ମାଣବସା, ମାନେ ଗୁରୁବାରଟା ହେବ, ଧାନ ଫାନ ସବୁ ପୂଜାପୂଜି ହେବ ସେଦିନ, ପ୍ରବଳ କାମ ଅଛି ପ୍ରବଳ, ସେସବୁକୁ ଅର୍ଗାନାଇଜ୍ କରିକି ସେସବୁକୁ ମାନେ ସେଟଅପ୍ କଲାବେଳେ ଘର କାମ ଆସିଯାଉଛି, ଆଉ କ୍ୟାମେରା ଉଠେଇକି ସୁଟ୍ କରିବା ପାଇଁ ପେସେନ୍ସ ରହୁନି ଏବେ, ଯେମିତି ଷ୍ଟିଲ୍ କାଲିଠୁ ସଉଦା ଆସିଥିଲା କ୍ୱାରେଣ୍ଟାଇନ୍ରେ ଥିଲା, ଯେମିତି ଏଜ୍ ୟୁ ନୋ ଆମର ଜିନିଷ ଆସିଲା ମାନେ କ୍ୱାରେଣ୍ଟାଇନ୍ରେ ରୁହେ। ଦେନ୍ କ'ଣଟା କି ସବୁ ଗ୍ଲୋସର ରଖିଲି, ତା'ପରେ ଏବେ କପଡ଼ା ଲତାକୁ ସଫା କରୁଛି, ଏବେ ଗୋଟେ ସ୍ଲଟ୍ ଚାଲିଛି ତାକୁ ସଫାସଫି କରିଲି। ଦେନ୍ ଟେଡ଼ିକୁ କାଲି ମୁଁ ତାକୁ ୱାଶ୍ କରିଥିଲି, ମାନେ ତା ଦେହରୁ ସବୁ କଟନ୍ କାଢ଼ିକି ତାକୁ କ୍ଲିନ୍ କରିଥିଲି, ତାକୁ ଏବେ ଫିଲ୍ ଅପ୍ କଲି, ତାକୁ ବାସ୍ ପଛଆଡ଼େ ଯେଉଁ ଷ୍ଟିଚ୍ ଖୋଲିକି ତୁଳା କାଢ଼ିଥିଲି ତାକୁ ଷ୍ଟିଚ୍ ପକାଇବାର ଅଛି। ଆଉ ମୋ ଅଠ ଏତେ ଜୋରେ ଫାଟୁଛି, ଲିଟ୍ରାଲି ମୋ ମୁହଁ ଅଠ ଫାଟୁଛି, ମାନେ ଯତ୍ନ ବି କରିହେଉନି, ନାକ ପୁରା ଚକ୍, ସାଇନସ୍ ପୁରା ବଢ଼ିଯାଇଛି ଦୁଇ ସାଇଡ଼, ଏଭ୍ରି ଟାଇମ୍ ହେଡ଼େକ୍ ହେଉଛି, ଭଲ ବି ଲାଗୁନି। ଜଷ୍ଟ ଏବେ ଆସିକି ବସିଥିଲି, ମାନେ ସ୍ଲଟ୍ ଚଲେଇ ଦେଇକି ୱାସିଂ ମେସିନ୍ରେ ଆସିକି ବସିଥିଲି, ଆକ୍ଚୁଆଲି ମୋତେ ପକାଇବାର ଥିଲା କ'ଣ କହିଲେ ନାକରେ ଡ୍ରପ୍, ଦେନ୍ ମୋତେ ବାସନ ମାଜିବାର ଅଛି। ଆକ୍ଚୁଆଲି ପାଣି କାମ ବି ଏତେ ହେଇଯାଉଛି, ସିରିୟସ୍ଲି ୟାର ମାର୍ଗଶୀର ମାସଟା ହିଁ ମାନେ ପାଣି ପାଣି ପାଣିରେ ପଳାଏ, ଏତେ ପାଣି କାମ ଆସିଯାଏ, ଅଧିକ ଥଣ୍ଡା ହେଇଯାଏ, ଏକରେ ତ ଥଣ୍ଡା ଦୋଷ ଆହୁରି ଥଣ୍ଡା, ତ ନାକ ଟିକେ ଡ୍ରପ୍ ପକାଇ ଦିଏ, କାହିଁକିନା ଡ୍ରପ୍ ପକାଇ ସାରିଲେ ହିଁ ମୁଁ ଯିବି, ପୁଣି ଦେଖିବି କପଡ଼ା ଲତା କେତେ କ'ଣ ଧୁଆ ହେଇଛି, ଦେନ୍ ବାସନ ମାଜିବି, ତା'ପରେ ଯିବି ଉପରକୁ ଟିକେ ଚାଲ ମାନେ ୱାକ୍ କରିବା ପାଇଁ। ତମେ ଟିକେ ଗୋଟେ ମିନିଟ୍ ନାକରେ ଟିକେ ଡ୍ରପ୍ ପକାଇ ଦିଅ, ନାକରେ ଡ୍ରପ୍ ନ ପକାଇଲେ ଏତେ ଚୋକ୍ ହେଇଯାଉଛି ନାକ, ମୁଁ ନିଶ୍ୱାସ ନେଇପାରୁନି, ଆଉ ଥଣ୍ଡାଟା ଧୀରେ ଧୀରେ ବଢ଼ୁଛି ଏତେ ଜୋରେ, ଏବେ ଟେମ୍ପରେଚର୍ ଭୁବନେଶ୍ୱର କେତେ ଅଛି ଡୋଣ୍ଟ ନୋ ୟାର କେତେ ଅଛି, ଦେଖିଲେ ହେବ କହି ମୋବାଇଲ୍ରେ ମୋର ୱେଦର ସୋ କରୁନି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରିନାହାନ୍ତି ଫୋର୍ସ ୟୁଅର୍ ସବସ୍କ୍ରାଇବ୍ କରିଯାଆନ୍ତୁ, ଆକ୍ଚୁଆଲି ଏବେ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଦେଖୁଥିଲି ମୋର କେତେ କ'ଣ ହେଇଛି, ବହୁତ ଦିନ ହେଲା ଚେକ୍ କରିନଥିଲି,
ଆପଣ ମାନେ ଜାଣିଛନ୍ତି ମୁଁ ଚେକ୍ କରେନି ତ ବଟ୍ ବେଳେବେଳେ ଚେକ୍ କରିବା ପାଇଁ ପଡ଼େବି କ'ଣ ଷ୍ଟାଟସ୍ ଆସିଛି କ'ଣ ନାହିଁ ଓନ୍ଲି କମେଣ୍ଟ ପାଇଁ ମୁଁ ଚେକ୍ କରେ କମେଣ୍ଟର ରିପ୍ଲାଏ ମୁଁ ଦେଇଥିଲି ଦ୍ୟାଟ୍ସ ଇଟ୍ ଆଉ କିଛି କରେନି ବଟ୍ ଫିର୍ ବି ଏବେ ଏକ୍ସାଇଟମେଣ୍ଟ ଲାଗୁଛି କି ଫ୍ରେଣ୍ଡ ବଢ଼ୁଛନ୍ତି ତ ଆପଣମାନେ ଯଦି ନୂଆ ଦେନ୍ ଫୋର୍ ସିଓର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ କ'ଣ ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ଫୋର୍ ସିଓର ଲାଇକ୍ କରିକି ଯିବେ ତ ଆଇ ନୋ ବ୍ଲଗ୍ ଏପଟ ସେପଟ ହେଇକି ହେଇଛି ଫିର୍ ବି ମୁଁ କହିବି ଆପଣମାନଙ୍କୁ ଯଦି ବ୍ଲଗ୍ ପସନ୍ଦ ଆସିଛି ତ ଫୋର୍ ସିଓର ଲାଇକ୍ କରିକି ଯିବେ ତ ମୁଁ ଦେଖାହେବି କାଲିର ବ୍ଲଗ୍ରେ କାଲି ପ୍ରଥମାଷ୍ଟମୀ ଅଛି ହଳଦୀ ପିଠା ବନେଇବି ଏଣ୍ଡୁରି ପିଠା ଯେଉଁ ତାକୁ ବନେଇବି ତ ଚାଲନ୍ତୁ ଟିଲ୍ ଦେନ୍ ବାଏ ବାଏ ମୁଁ ଦେଖାହେବି ପ୍ରଥମାଷ୍ଟମୀ ବ୍ଲଗ୍ରେ ବାଏ ବାଏ।